ମୁଁ ଆଜି ସରକାରଙ୍କ ପାଖରେ ଆବଦ୍ଧ କରିଛି ଗୀତରେ। ମୋର ଗୀତ ଗ୍ରହଣଯୋଗ୍ୟ ହେଲେ ନିଶ୍ଚୟ ଭାଇମାନଙ୍କୁ ସାହାଯ୍ୟ କରିବି। ହେ ନବୀନ ବାବୁ ପଟ ଖଣ୍ଡେ ଦେଲ ଘର ଖଣ୍ଡେ ଦେଲ ନାଇଁ। ହେ ନବୀନ ବାବୁ ପଟ ଖଣ୍ଡେ ଦେଲ ଘର ଖଣ୍ଡେ ଦେଲ ନାଇଁ। ପ୍ରଣାମ କରୁଛି ତୁମରି ପାଦରେ ସାହାଯ୍ୟ କରିବ ଭାଇ। ପାଣ୍ଡିଆନ ବାବୁ କପାଦେ ପ୍ରଣାମ ଯାଇ ନ ପାରଇ ତାଙ୍କ ପାଖେ। ହେ ପାଣ୍ଡିଆନ ବାବୁ ଅନ୍ଧଟିକୁ ଟିକେ ଦୟା ପରବେଶ ହେବେ। ସରପଞ୍ଚକୁ ଯାଇ ପଚାରିଲି ମୁଁ କାହିଁ ମୋର ଘର ଖଣ୍ଡେ। ସରପଞ୍ଚ କହୁଛି କଲେକ୍ଟର ପାଖକୁ ଯାରେ ଅନ୍ଧ ଦଣ୍ଡେ। ତେଣୁ କି କରିବି ଆହେ ବାବୁ ମାନେ ନିରାଶା ହୋଇଲି ମୁହିଁ। ପଟାସିନା ଖଣ୍ଡେ ମିଳିଗଲା ମୋତେ ପକ୍କା ଘର ଖଣ୍ଡେ ନାଇଁ। କହିଥିଲେ ମୋତେ ତହସିଲଦାର ବାବୁ ଯାଅରେ ପ୍ରଫୁଲ ତୁହିଁ ତୁରନ୍ତ ହୋଇବ ତୋର ପକ୍କା ଘର ବିଡ଼ିଓକୁ କରେ ଯାଇ ବିଡ଼ିଓକୁ ନେଇ ଦରଖାସ୍ତ ଦେଲି କିଛି ଶୁଣିଲେନି ମୋ ଭିଡ଼ିଓ। ଭିଡ଼ିଓ ବାବୁ ଦେଖିଦେଇ ଗାଡ଼ିରେ ପଳାଇ ଗଲେ ପ୍ରାୟ। କରୁ ଫେରି ମୁଁ ଆସିଲି ନିରାଶ ହୋଇଲି ଭାଇ। ବବି ଭାଇ ମୋତେ କଥା ଦେଇଥିଲେ ଟିକିଏ ଶୁଣିଲେ ନାଇଁ। ଆଉ ଥରେ ପଡ଼ି ପାଦ ତଳେ ମୁଇଁ କରୁଛି ଅଳି ବବି ବାବୁଙ୍କୁ। ଚଞ୍ଚଳ ଚଞ୍ଚଳ ଆହେ ବବି ଭାଇ ଅନ୍ଧକୁ ପକା ଘର ମିଳୁ। ବବି ଭାଇ ଅନ୍ଧକୁ ପକା ଘର।